ନନା ହଁ ନନା ବାହାର ହଇଲୁ ଆମେ ଚକୁଳିଆ ପଣ୍ଡା ଖାଇକି ଆସିଛୁ ଘରୁ ଆମେ ସିଝା ଅଣ୍ଡା। ନନା ଆମ ସମାଜକୁ ନୀତି ଶିକ୍ଷା ଦେବା ପାଇଁ ଆସିଛେ। ତମେ ଅଣ୍ଡା ଚିକେନ କରିକି ଆଇଁଷିଆ କରିସାରିଲଣି ନନା। ଠିକ କହିଛ ନନା। ତାହେଲେ ଆଜିକାଲି ବ୍ୟକ୍ତିଗତ ପିଲାମାନଙ୍କ ପାଇଁ ଟିକେ ଉପଦେଶ ଦେଇଦବା। ଶୁଣ ଆହେ ସୂର୍ଯ୍ୟ ଜନେ ଦେଇ ମନ କର ଆଚ୍ଛା ଆଜିକାଲି ଟୋକାଙ୍କର ମାଇକିନା ମନ ଦିନରେ ସେ ଦେଖେଇବେ ତା ଖଣ୍ଡିଆ ଧନ ରାତି ହେଲେ ଲୁଟି ନେବେ ସବୁତର ଧନ। ନନା ଏଇ ଯେ କବି କହିଲେ ଠିକ ହେ। କହିଲେ ରା ଘରେ ଅଛି ଭାଇ ପୁଅ ବାଚେଲର ଆଗ ପଛ ଭାଗ ନାହିଁ ତାକୁ ବେଗେ କର। କଣ କରିବେ ନନା? ଆରେ ବାହାଘର ବାହାଘର ବାହାଘର